2019 ମସିହାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଣି କରାଯାଇଛି। ଏହାସହ 10,000 ଟଙ୍କା ଜୋରିମାନା କରିଛନ୍ତି ଏଡିଜେ ଲୋକନାଥ ସାହୁ। ଦୁଇ ଅଭିଯୁକ୍ତ ହେଲେ ଶ୍ରୀବାସ୍ତବ ଲୋହର, ଆଉ ଜଣେ ହେଲେ ଦୁମ୍ବି ମୁଣ୍ଡା। ଏହାସହ ତିନି ଜଣ ନିର୍ଦ୍ଦେଶରେ ଖଲାସ ହୋଇଛନ୍ତି। 2019 ମସିହା ଜୁନ୍ ମାସ 24 ତାରିଖ ରାତିରେ ଏହି ଘଟଣା ଘଟିଥିଲା। ଶ୍ରୀବାସ୍ତବ ସହ ନାବାଳିକାର ପ୍ରେମ ସମ୍ପର୍କ ଥିବାବେଳେ ଉକ୍ତ ଦିନ ନାବାଳିକାକୁ ଭୁଜାଲି ଏକ ପଡ଼ିଆ ନିକଟକୁ ନେଇଯାଇଥିଲେ। ତାପରେ ଶ୍ରୀବାସ୍ତବ ଅନ୍ୟ ସାଙ୍ଗମାନେ ସେଠାରେ ପହଞ୍ଚି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏହି ମାମଲାରେ 5 ଜଣ ଗିରଫ ହୋଇଥିବାବେଳେ 3 ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଛନ୍ତି।